Hello students, welcome to our channel MASTER-SUBASH Puri. आज पढ़िबा CHSE सेकेंड ईयर इंग्लिश प्रोज। फास्ट प्रोज है माय ग्रेटेस्ट ओलंपिक प्राइज। ओके देख राइटर को ना है जेसी ओइन्स, अमेरिकन एथलीट लॉन्ग जंपर। यूनिट 1 वार्म अप देखा। देखो यूनिट 1 वार्म अप। The Olympic Games is the world's foremost sports competition featuring summer and winter sports. ओलंपिक खेल हूँ पृथ्वीर सर्वप्रथम क्रीड़ा प्रतियोगिता जहाँ ग्रीष्म और शीत ऋतु में होता है। नेक्स्ट, in which athletes from all over the world participate in a variety of competitions. पृथ्वीर विभिन्न प्रांतरू खेलाड़ी माने विभिन्न प्रतियोगिता रे भाग नेबाई आसंती। In this essay, Xii shares his experience of 1936 Summer Olympic held in Berlin. एही प्रबंध रे जेसी ओइन्स तांकर अभिज्ञतारू किछि लेखिछंती। यह प्रबंध में से जेसी ओइन्स 1936 ग्रीष्म ओलंपिक रे बर्लिन ठारे घटिथिबा किछि घटना आमको जणाइछंती। When patriotic feelings were running high in Germany, जेतेबेले जर्मनी देशभक्ति भावना रे निजको गर्व करुथिले जर्मनी माने से समय कहानी एटा। However, Owens did not bother as he trusted in his abilities. से जाहेउ ओइन्स एही कथारे व्यस्त नथिले जेहेतु निज सामर्थ्य उपरे विश्वास थिला। He tells his stunning story about forging a lasting friendship with German. से एठारे चमत्कार घटना वर्णना करिसंती एक जर्मन उत्तम बंधुक विषय रे। The text. It was the summer of 1936. यह 1936 मसीहा ग्रीष्म ओलंपिक समय थिला। The Olympic Games were being held in Berlin. बर्लिन ठारे ओलंपिक खेल अनुष्ठित हेउथिला। Because Adolf Hitler childishly insisted that his performers were members of master race, nationalistic feelings were at an all-time high. कारण आडल्फ हिटलर पिलालियन भाव घोषणा करिसंती जे तांको खेलाड़ी माने उच्च श्रेणीर एवं तांको मनरे जातीयतावाद सबुबेले मन भितर उद्रेक हेउथाए। I was not, I अर्थ ठीक है राइटर जेसी ओइन्स, I was not too worried about all this. मु एही विषय जमारू व्यस्त नथिली। I had trained, past perfect, I had trained, suited and disciplined myself for 6 years with the games in mind. कठिन परिश्रम करी 6 वर्ष है नियमित अभ्यास करी खेल रे किपरि जितिबी से मनोभाव नहीं आसीथिली। While I was going over on the boat, all I could think about was taking home 1 or 2 of these gold medals. मु जेतेबेले डंगारे आसुथिली सेतेबेले भाबुथिली गोटे किंबा दुईटी सुना पदक नहीं घर को जीवी। I had my eye specially on the long jump. मोर स्वतंत्र भावे ध्यान थिला लंब डिया उपरे।
ए इयर बिफोर आज ए यूनिवर्सिटी स्टूडेंट्स वर्षे पूर्व मु विश्वविद्यालय छात्र थिली। I had set the world record of 26 feet 8 hole 1 by 4 inches। ମୁଁ 26 ଫୁଟ 8.1 ଇଞ୍ଚ ଲମ୍ବ ଡିଆଁଡି ପୃଥିବୀରେ ଖ୍ୟାତି ଅର୍ଜନ କରିଥିଲି। ଯେତେବେଳେ ୟୁନିଭର୍ସିଟିରେ ପଢ଼ୁଥିଲେ ୟୁନିଭର୍ସିଟି କମ୍ପିଟିସନରେ ସେ ରେକର୍ଡ଼ଟି କରିଥିଲେ। Everyone kind of expected me to win that Olympic event hands down। ସମସ୍ତେ ଆଶା ରଖିଥିଲେ ଯେ ମୁଁ ଅଲିମ୍ପିକ୍ ପ୍ରତିଯୋଗିତାରେ ନିଶ୍ଚିତ ପଦକ ପାଇବି। I was in for a surprise। ମୋ ପାଇଁ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। When the time came for the long jump trials। ଯେତେବେଳେ ସମୟ ଆସିଲା ଲମ୍ବ ଡିଆଁ ଅଭ୍ୟାସ ପାଇଁ ସେହି ସମୟରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ମୋ ପାଇଁ ଘଟିଲା ବୋଲି ଜେସି ୱିଲିୟମ୍ସ ସେଠି ବର୍ଣ୍ଣନା କରିଛନ୍ତି। I was startled to see a tall boy hitting the pit at most 26 feet on his practice leaps। ମୁଁ ଚକିତ ହେଲି ଯେତେବେଳେ ଏକ ଡେଙ୍ଗା ପିଲା ଅଭ୍ୟାସ ଡିଆଁରେ 26 ଫୁଟ ଡେଇଁଲା। He turned out to be a German named Lodge Long। ଜଣାପଡ଼ିଲା ସେ ଜର୍ମାନର ତା ନାଁ ଥିଲା ଲଜ୍ ଲଙ୍ଗ। I was told that Hitler had kept him under wraps। ମୋତେ କୁହାଗଲା ଯେ ହିଟଲର ତାକୁ ଲୁଚାଇ ରଖିଥିଲେ। Evidently hoping he would win the jump। ଆଶା କରାଯାଉଥିଲା ସେ ଜିତିବେ ବୋଲି। I supposed that if Long won, it would add some new support to the Nazis' Aryan superiority theory। ମୁଁ ମନେ କଲି ଯଦି ଲଙ୍ଗ ଜିତିବେ ନାଜି ଦଳର କ୍ଷମତା ଅଧିକ ବୃଦ୍ଧି ପାଇବ। After all I am a Negro। ସବୁ ପରେ ମୁଁ ଜଣେ ନିଗ୍ରୋ ଅଟେ। A little hot under the collar about Hitler's way। ହିଟଲରଙ୍କ ଏହି କଥା ମୋ ମନ ଭିତରେ କ୍ରୋଧ ସୃଷ୍ଟି କଲା। ହିଟଲରଙ୍କ ଏହି କଥା ମୋ ମନ ଭିତରେ କ୍ରୋଧ ସୃଷ୍ଟି କଲା। I determined past simple I determined এটা verb to go এটা non finite verb। I determined to go out there and really show der Führer and his master race who was superior and who was not। ମୁଁ ସଂକଳ୍ପ କଲି ପ୍ରକୃତ ଖେଳ ପ୍ରଦର୍ଶନ ବେଳେ ଡେର୍ ଫୁରେର ଏବଂ ତାଙ୍କ ଉଚ୍ଚ ଶ୍ରେଣୀ ଜାତିକୁ କିଏ ଭଲ ଏବଂ କିଏ ଭଲ ନଥିଲେ ଜଣାପଡ଼ିଯିବ। ବୁଝିଗଲା। ନେକ୍ସଟ ୟୁନିଟ୍ 2। An angry athlete is an athlete who will make mistakes as any coach will tell you। ଜଣେ ରାଗୀ ଖେଳାଳି ଏକ ଖେଳାଳି ଯିଏକି ଭୁଲ କରିବ ଏ କଥା ଯେକୌଣସି ଖେଳ ପ୍ରଶିକ୍ଷକ ତୁମକୁ କହିବେ। I was no expectation। ମୋର ବ୍ୟତିକ୍ରମ କିନ୍ତୁ ନଥିଲା। Apathetic Jesse Owens। On the first of my 3 qualifying jumps ମୋର ଯୋଗ୍ୟତା ହାସଲ କରିବା 3ଟି ପର୍ଯ୍ୟାୟରୁ ପ୍ରଥମଟି I left from several inches beyond the takeoff board for a no jump। ମୁଁ ବୋର୍ଡର କିଛି ଇଞ୍ଚ ଦୂରରୁ ଡେଇଁଲି ଯାହାକି ଫାଉଲ ହେଲା ବୋଲେ କ୍ୱାଲିଫାଏ ହେଲା ନାହିଁ ଫାଉଲ ହେଲା
मतलब एटा नो जंप हो गला जिना नो बॉल अच्छी क्रिकेट रे नो जंप हो गला कि फाउल है जंप बोली काउंट है नहीं ऑन द सेकेंड जंप आई वाज इवन वर्स द्वितीय थर डिया अधिक आहरी अधिक खराब है डिड आई कम 3000 माइल्स फॉर दिस कौन विफल होगापी 3000 माइल दूर आसी एक कथा मु मन को मन भाविली आई थॉट बिटरली विरक्ति भाव चिंता कली टू फेल इन द ट्रायल्स एंड मेक ए फूल ऑफ माई सेल्फ योग्यता पर्यायर मुझे विफल हुए निजक निजे बोका बने देली Walking a few yards from the pit, I kicked disgustedly at the ground. टणा जाइथिबा गार ठारू किछि दूर को जाई विरक्ति रे चट्टान को गोईठा मारिली सडनली आई फेल्ट ए हैंड ऑन माय शोल्डर सांगे सांगे मु अनुभव कली मो कांध उपरे किए हाथ रखिला बोली I turned to look into the friendly blue eye of the tall German long jumper. ମୁଁ ବୁଲି ପଡ଼ି ଦେଖିଲି ସେ ଥିଲେ ଜର୍ମାନର ଲମ୍ବ ଡିଆଁଳି ମୋତେ ସେ ନୀଳ ବନ୍ଧୁତାପୂର୍ଣ୍ଣ ଚାହାଣୀରେ ଚାହିଁଥିଲେ He had easily qualified for the finals on his first attempt. ସେ ସହଜରେ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଫାଇନାଲକୁ ଉନ୍ନୀତ ହୋଇ ଯାଇଥିଲେ He offered me a firm handshake. से मुक्त भाव हाथ बढ़ाई मत हैंडसेक करने से मुक्त भाव हाथ बढ़ाइले हैंडसेक करने जेसी विन्स आई एम लॉज लॉन्ग जेसी विन्स मुझे लॉज लॉन्ग अटे आई डू नॉट थिंक वी हैव मेट मु भावुना आम साक्षात होइछु बोली He spoke एक कथा किए कहले लॉज लॉन्ग है आई डू नॉट थिंक वी हैव मेट साक्षात हो प्रेजेंट परफेक्ट एटा He spoke English well though with a German twist to it से भल भाव इंग्राजी कहते जदिव से जर्मन भाषा मिश्रित थिला जर्मन इंग्लिश आम कहवा इंग्लिश आमर दी प्रकार थाए अमेरिकन इंग्लिश लंडन इंग्लिश स्पेलिंग टी अलग थाए एवं कहबार शैली भी टी अलग थाए से जेहेतु जर्मनी तांको इंग्लिश रो कहबा टी जर्मनी भाषा मिश्रित होई थिला ग्लाड टू मीट यू आई सेड मु कहली तुमको देखी मते खुशी लागिला पास्ट टेंस अच्छी तेणुकर मत खुशी लगिला हम ये आई सेड मेन वर्बटा पास्ट टेंस अच्छी आई सेड ग्लाड टू मीट मु कहली तुमको देखी मत खुशी लगिला दे ट्राइंग टू हाइड माय नर्वसनेस तापर मु कौन कली ट्राइंग टू हाइड माय लेके जेसी विन्स तापर मु चेष्टा कली मोर दुर्बलता लुचेबा को आई आडेड मु सांगे सांगे कहते हाउ आर यू आपण केमिति अछंती आई आडेड पास्ट टेंस मु सांगे सांगे कहीदेली आपण मु सांगे सांगे कहीदेली आपण किपरि अछंती जेहेतु दोष दुर्बलता लुचेबा को सांगे सांगे मु कहीदेली आपण किपरि अछंती बोली आई एम फाइन मु भल अछि आई अर्थात लॉन्ग लॉज लॉन्ग द क्वेश्चन इज हाउ आर यू प्रश्न होची आपण किपरि अछंती व्हाट डू मीन आई आस्क मु पचारे आर मु पचारिली जे आपण कोन जानिबा को चाहंती मु पचारिली आई अथॉरिटी विन्स पचारले आपण कोन जानिबा को चाहंती बोली समथिंग मस्ट बी इटिंग यू किछि कथा तुम मन को आंदोलित करूछि ए कथा लॉन्ग कहले विन्स की He said, proud the way foreigners are when
ଦେ ହାଭ୍ ମାଷ୍ଟର୍ଡ, ଏଟା ପ୍ରେଜେଣ୍ଟ ପରଫେକ୍ଟ, ଦେ ହାଭ୍ ମାଷ୍ଟର୍ଡ ଏ ବିଟ୍ ଅଫ୍ ଆମେରିକାନ୍ ସ୍ଲାଙ୍ଗ। ଲଜ୍ ଲଙ୍ଗ୍ ଆମେରିକୀୟ ଶବ୍ଦାବଳୀର ମିଶ୍ରଣରେ କହିଲେ ଯେ ଗର୍ବ କର ନିଜକୁ ବିଦେଶୀ ଏବଂ ଆମେମାନେ ସର୍ବୋତ୍ତମ ବୋଲି ନିଜକୁ ଗର୍ବ କର। ହେଲା ଏଇ କଥା ଲଙ୍ଗ୍ ଲଜ୍ କାଉ କହିଲେ? ଲଜ୍ ଲଙ୍ଗ୍ ଜେସିଓନି କହିଲେ ଯେ ଆମେରିକା ଶବ୍ଦାବଳୀରେ ମିଶ୍ରଣରେ କହିଲେ ଗର୍ବ କର ନିଜକୁ ବିଦେଶୀ ଏବଂ ଆମେମାନେ ସର୍ବୋତ୍ତମ ବୋଲି। Yes should be able to qualify with your eyes closed. ତୁମେ ନିଶ୍ଚିତ ଯୋଗ୍ୟତା ପର୍ଯ୍ୟାୟରେ ସଫଳ ହେବ କାରଣ ମୁଁ ତୁମର ରାଗର କାରଣ ଜାଣେ। କଥା ଲଙ୍ଗ୍ କହିଲେ ଜେସିଓନିକି। ବିଲିଭ୍ ମି ଆଇ ନୋ ଇଟ୍, ବିଶ୍ୱାସ କର ମୁଁ ଯାହା ଜାଣେ। I told him and it felt good to say that someone. ମୁଁ ତାଙ୍କୁ କହିଲି ଯେ ମୁଁ ଅନୁଭବ କଲି ଏହା ଭଲ ହେବ ଅନ୍ୟର ଦୋଷ ତାକୁ ଜଣାଇ ଦେବାଟା। For the next 5 minutes we talked together. ତା ପର 5 ମିନିଟ୍ ଆମେ କଥାବାର୍ତ୍ତା ହେଲୁ। I did not tell Long what was eating me. ମୁଁ ଲଙ୍ଗ୍କୁ କହିଲି ନାହିଁ, ମୁଁ ଲଙ୍ଗ୍କୁ କହିଲି ନାହିଁ ମୋ ମନ ଭିତରେ କ'ଣ ଆନ୍ଦୋଳିତ ହେଉଥିଲା। But he seemed to understand my anger and he took pains to reassure me. ସେ ମୋ ରାଗ ବୁଝିପାରିଲେ ଏବଂ ମୋତେ ସାନ୍ତ୍ୱନା ଦେଲେ। Although he had been schooled in the Nazi youth movement, ଯଦିଓ ସେ ଜଣେ ନାଜି ଯୁବ ଆନ୍ଦୋଳନର ସଦସ୍ୟ ଥିଲେ। He did not believe in the Aryan supremacy business any more than I did. ସେ ଆର୍ଯ୍ୟମାନେ ଉନ୍ନତ ଜାତି ବୋଲି ବିଶ୍ୱାସ କରୁନଥିଲେ ଯାହା ମୁଁ ଭାବୁଥିଲି। ମନରେ ଆତ୍ମଗର୍ବ ନଥିଲା ଜର୍ମାନୀର ନିଜେ ସେମାନେ ଆର୍ଯ୍ୟମାନ ବୋଲି ମନ ଭିତରେ ଗର୍ବ ନଥିଲା ବୋଲି ମୁଁ ଭାବୁଥିଲି। ତା ଅର୍ଥ ହେଲା ଏହା, ସେ ଆର୍ଯ୍ୟମାନେ ଉନ୍ନତ ଜାତି ବୋଲି ବିଶ୍ୱାସ କରୁନଥିଲେ ଯାହା ମୁଁ ଭାବୁଥିଲି। ତା ତ ମନ ଭିତରେ ଗର୍ବ ନଥିଲା ବୋଲି ମୁଁ ଭାବୁଥିଲି। We laughed over the fact that he really looked the part though. ଆମେ ଉଭୟ ହସିଲୁ ଏହି ବିଷୟରେ ଯେ ସେ ସବୁ କଥା ବାସ୍ତବରେ ଜାଣିପାରିଲେ। ଜେସିଓନିଙ୍କର ସବୁ କଥା ସେ ଜାଣିପାରିଲେ ଏ କଥା ମୁଁ ଭାବିଲି, ତେଣୁକରି ଉଭୟ ହସିଲୁ। An inch taller than I, he had lean muscular frame, clear blue eyes, fair hair and a strikingly handsome face. ମୋ ଠାରୁ 1 ଇଞ୍ଚ ଡେଙ୍ଗା, ମାଂସାଳ ଶରୀର, ସଫା ନୀଳ ଆଖି, କହଁରା କେଶ ଓ ଖୁବ୍ ସୁନ୍ଦର ଥିଲେ। Finally seeing that I had calmed down somewhat, he pointed to the take-off board. ଶେଷରେ ମୁଁ ଶାନ୍ତ ହେବାର ଦେଖି ମୋତେ ଦେଖେଇଦେଲେ ଯେ ବୋର୍ଡ଼ର କେଉଁଠାରୁ ଡେଇଁବାକୁ ହେବ। Look ଦେଖ, he said, ଦେଖ, ସେ ମୋତେ ଏ କଥା କହିଲେ। Why do not you draw a line a few inches at the back of the board and aim it making your take-off from there? ତୁମେ କାହିଁକି ବୋର୍ଡ଼ର କିଛି ଇଞ୍ଚ ପୂର୍ବରୁ ଗାର ଟାଣି ଡେଉଁନାହଁ? ସେ କଥା ମୋତେ କହିଲେ ଯେ ବୋର୍ଡ଼ର କିଛି ଯେଉଁଠୁ ଡିଆଁଯାଏ ତା ପୂର୍ବରୁ ଗାର ଟାଣି ସେଇଠୁ ତୁମେ ଡିଅ। You will be sure not to be foul and you certainly ought to jump far enough to qualify. ତୁମେ ନିଶ୍ଚିତ ହେବ ଏହା ଫାଉଲ ହେବ ନାହିଁ ଏବଂ ଯୋଗ୍ୟତା ଠାରୁ ଅଧିକ ଦୂରତା ଡେଇଁବ। What does it matter if you are not first in the trials? ତୁମେ କ'ଣ କରିବ ଯଦି ଯୋଗ୍ୟତା ପର୍ଯ୍ୟାୟରେ ପ୍ରଥମ ହୋଇପାରୁନାହଁ? ଯଦି ଯୋଗ୍ୟତା ପର୍ଯ୍ୟାୟରେ ତୁମେ ଜିତି ପାରୁନାହଁ ତାହେଲେ ରିଅଲ୍ ଏଇଟା ଟ୍ରାଏଲ୍ ଯୋଗ୍ୟତା ପର୍ଯ୍ୟାୟ
और रियल रियल प्रकृत तुम कंपिटिशन हम तुम्हें कौन कर तुम ट्रायल पर्यायर योग्यता पर्यायर जीति पारना क्वालिफाई हो पारना तुम्हारी जो व्हाट काउंट्स किए जानी आसंता काली कौन हेब Suddenly all the tension seemed to ebb out of my body as the truth of what he said hit me. ସାଙ୍ଗେ ସାଙ୍ଗେ ମୋ ମନ ଭିତରୁ ରାଗ ଉଭେଇ ଗଲା ତାଙ୍କର ସତ କଥାରେ ମୋ ମନ ତାଙ୍କର ସତ କଥା ମୋ ମନକୁ ଛୁଇଁଲା। Confidently I drew a line in full foot behind the board and proceeded to jump from there. ଦୃଢ଼ତାର ସହିତ ମୁଁ ବୋର୍ଡ ଠାରୁ ପାଦେ ପଛକୁ ଗାର ଟାଣିଲି ଓ ସେଇଠାରୁ ଡେଇଁଲି। I qualified with the almost a foot to spare. ମୁଁ ଆବଶ୍ୟକ ଠାରୁ ଏକ ଫୁଟ ଅଧିକା ଡେଇଁ ଯୋଗ୍ୟତା ଅର୍ଜନ କଲି। Unit 3. That night I walked over to the lodge Long's room in the Olping village to thank him. ସେଦିନ ରାତିରେ ମୁଁ ଗଲି ଅଲ୍ପିଙ୍କ ଗାଁରେ ଥିବା ଏକ ଲଜ୍ ଲଙ୍କ କୋଠରୀକୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ସେ ଖେଳାଳିମାନେ ଯେଉଁଠି ରୁହନ୍ତି ତାଙ୍କୁ ଗୋଟେ ଘର ସବୁ କ୍ୱାର୍ଟର ଗୁଡ଼ାକ ଅସ୍ଥାୟୀ କ୍ୱାର୍ଟର ଗୁଡ଼ାକ ତିଆରି କରାଯାଇଥାଏ ତାକୁ ଗାଁ ବୋଲି ଅଲ୍ପିଙ୍କ ଗାଁ ବୋଲି କୁହାଯାଉଥିଲା। ତାଙ୍କ ରୁମ୍କୁ ଗଲେ ଏବଂ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। କିଏ ଗଲେ? ଜେସି ୱିନ୍ସ। କାହାକୁ ଗଲେ? ଲଙ୍ଗଙ୍କ ଘରକୁ। ଜେସି ୱିନ୍ସ କେଉଁ ଦେଶର ଲୋକ? ଖେଳାଳି ଆମେରିକାର। ଲଙ୍ଗଙ୍କର ଜର୍ମାନର। ଖେଳ କେଉଁଠି ହେଉଥିଲା? ଜର୍ମାନର ବର୍ଲିନରେ। I knew that if it had not been for him, I probably would not be jumping in the finals the following day. ମୁଁ ଜାଣିଲି ମୁଁ ଯଦି ତାଙ୍କ କଥା ନ ମାନିଥାନ୍ତି ବୋଧହୁଏ ଯୋଗ୍ୟତା ପର୍ଯ୍ୟାୟରେ ଫାଇନାଲରେ ଜିତି ନଥାନ୍ତି। We sat in his quarters and talked for 2 hours about track and field, ourselves, the world situation and a dozen other things. ଆମ୍ଭେ ତାଙ୍କ କୁଟୀରରେ 2 ଘଣ୍ଟା ଧରି ବସିଲୁ ଏବଂ ଖେଳ ପଡ଼ିଆ ଓ ଉଭୟଙ୍କର ଅତୀତ ବର୍ତ୍ତମାନ ଭବିଷ୍ୟତ ବିଷୟରେ ବିଭିନ୍ନ କଥା ହେଲୁ। When I finally got up to leave, we both knew that a real friendship had been formed. ଶେଷରେ ଯେତେବେଳେ ମୁଁ ଉଠିଲି ଯିବା ପାଇଁ ଆମ ଭିତରେ ସେତେବେଳେ ବନ୍ଧୁତା ସୃଷ୍ଟି ହୋଇସାରିଥିଲା। had been formed ଅତୀତ କାଳର 2ଟା ଘଟଣା ଯେଉଁଟା ଆଗ ଘଟିଲା ପାଷ୍ଟ ପରଫେକ୍ଟ ତାପରେ ଘଟିଲା ପାଷ୍ଟ ସିମ୍ପୁଲ। ଆଗ ବନ୍ଧୁତା ଘଟି ଯାଇଥିଲା ତାକୁ ପାଷ୍ଟ ପରଫେକ୍ଟ ହେଇଛି ତାପରେ ମୁଁ ଉଠିଲି। ବୁଝିଲା? Lodge would go out to the field the next day trying to beat me if he could. ଲର୍ଡ ଯାଇଥାନ୍ତେ ଟୁ ଦ ଫିଲ୍ଡ ପଡ଼ିଆକୁ ଦ ନେକ୍ସଟ ଡେ ତା ପରଦିନ ଟ୍ରାଇଂ ଟୁ ମୋତେ ହରାଇ ପାରିଥାନ୍ତେ ଇଫ୍ ହି କୁଡ୍ ଯଦି ସେ ଚାହିଁଥାନ୍ତେ। But I knew that he wanted me to do my best even if that meant me winning. କିନ୍ତୁ ମୁଁ ଜାଣିଥିଲି ସେ ଚାହୁଁଥିଲେ ମୋର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ଏବଂ ମୁଁ ମଧ୍ୟ ଜିତେ ଏ କଥା ସେ ଚାହୁଁଥିଲେ। As it turned out ସମୟ ଆସିଲା ଲଜ୍ ବ୍ରୋକ୍ ହିଜ୍ ଓନ୍ ପାଷ୍ଟ ରେକର୍ଡ। ପ୍ରତିଯୋଗିତା ସମୟ ଆସିଲା ଲଜ୍ ତାଙ୍କର ଅତୀତର ପୂର୍ବ ରେକର୍ଡ଼କୁ ଭଙ୍ଗ କଲେ ବୋଲେ ଅତୀତ ପୂର୍ବଠାରୁ ଭଲ ଖେଳ ପ୍ରଦର୍ଶନ କଲେ। In doing so, he pushed me onto a peak performance. ଏହା କରିସାରି ମୋତେ ଠେଲିଦେଲେ ଏହାଠାରୁ ଭଲ ପ୍ରଦର୍ଶନ କରିବା ପାଇଁ। I remember that at this instant I landed from my final jump. ତତ୍କ୍ଷଣାତ ମନେ କଲି ଏଇଟା ମୋ ପାଇଁ ଶେଷ ସୁଯୋଗ।
The one which set the Olympic record of the 26 feet 5 hole 1 by 4 inches. He was at my side congratulating me. ଏଇଟା ଅଲିମ୍ପିକ୍ ରେକର୍ଡ଼ ସୃଷ୍ଟି କଲା ଜେସିଓନିଙ୍କର, ଯେଉଁଠି 26 ଫୁଟ 5.1 ଇଞ୍ଚ ଡେଇଁଲି। ସେ ମୋ ସପକ୍ଷରେ ଥିଲେ ଏବଂ ମୋତେ ଅଭିନନ୍ଦନ ଜଣାଇଲେ। Despite the fact that Hitler glared at us from the stands not 100 yards away, ହିଟଲର ଆମଠାରୁ 100 ୟାର୍ଡ଼ର କମ୍ ଦୂରତାରେ ଛିଡ଼ା ହୋଇ ଆମକୁ କଟମଟ ଚାହିଁବା ସତ୍ତ୍ୱେ ହିଟଲର ଆମଠାରୁ 100 ୟାର୍ଡ଼ର କମ୍ ଦୂରତାରେ ଛିଡ଼ା ହୋଇ ଆମକୁ କଟମଟ ଚାହିଁବା ସତ୍ତ୍ୱେ ସତ୍ତ୍ୱେ Lodge shook my hand hard, and it was not a fake smile with a broken heart sort of grip either. ଲଜ୍ ମୋ ହାତକୁ ଧରି କରମର୍ଦ୍ଦନ କଲେ। ଏହା ଛଳନା ନଥିଲା, ଭଙ୍ଗା ହୃଦୟର। ହିଟଲର ଚାହୁଁଥିଲେ ଲଙ୍ଗ ଜିତନ୍ତୁ, କିନ୍ତୁ ଏଇଠି ଯେହେତୁ ଜେସିଓନ୍ ଜିତିଲେ ଏବଂ ତ କଂଗ୍ରାଚୁଲେସନ୍ ଜଣାଇଲେ ଲଜ୍ ଲଙ୍ଗ। ଏକଥା ହିଟଲର ମଧ୍ୟ ବି ଦେଖୁଥିଲେ, କିନ୍ତୁ ହିଟଲରଙ୍କ କଥାକୁ ଲଙ୍ଗ ଖାତିର କଲେ ନାହିଁ। ଯେଉଁଟା ବାସ୍ତବର ସତ କଥା ସେଇଟାକୁ ହିଁ ସେ କରିଥିଲେ। You could melt down all the gold medals and cups I have, and they would not be a plating on the 24-carat friendship I felt for Lodge Long at that moment. ସେହି ମୁହୂର୍ତ୍ତରେ ମୁଁ ମନେ କଲି ମୋ ପାଖରେ ଥିବା ସମସ୍ତ ସୁନାର ମେଡାଲ ଓ କପ୍ ତରଳାଇ ଆମ 24 କ୍ୟାରେଟ୍ ବନ୍ଧୁତା ଉପରେ ପ୍ରଲେପ ହୋଇପାରିବ ନାହିଁ। ବନ୍ଧୁତାଟା ଏତେ ବଡ଼ ଥିଲା ଯେ ମୋ ପାଖରେ ଥିବା ସମସ୍ତ ସୁନାର ମୋହରକୁ ଯଦି ତରଳେଇବି ତାହେଲେ ଆମ ବନ୍ଧୁତା ଉପରେ ପ୍ରଲେପ ହୋଇପାରିବ ନାହିଁ। I realized then too that Lodge was the epitome of what Pierre de Coubertin, founder of the modern Olympic Games. ମୁଁ ସେତେବେଳେ ମନେ କଲି ଆଧୁନିକ ଅଲିମ୍ପିକର ପ୍ରତିଷ୍ଠାତା ପେରିୟର ଡି କର୍ବଣ୍ଟିନଙ୍କ ଲଜ୍ ହେଉଛି ଏକ ଜ୍ୱଳନ୍ତ ଉଦାହରଣ। Must have had in mind when he said the important thing in the Olympic Games is not winning but taking part. ସେ କହୁଥିଲେ, କିଏ କହୁଥିଲେ? କର୍ବଣ୍ଟିନ୍। ଯେ ମନେ ରଖ, ଅଲିମ୍ପିକ ଖେଳରେ ଜିତିବାଟା ବଡ଼ ନୁହେଁ, ବଡ଼ ହେଉଛି ଭାଗ ନେବା। ଆଉ କ'ଣ କହୁଥିଲେ କର୍ବଣ୍ଟିନ୍? କର୍ବଣ୍ଟିନ୍ କିଏ? ଆଧୁନିକ ଅଲିମ୍ପିକ ଖେଳର ପ୍ରତିଷ୍ଠାତା। The essential thing in life is not conquering but fighting well. ମୁଖ୍ୟ କଥା ହେଉଛି ଅନ୍ୟକୁ ହରାଇବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତୁମେ କେତେ ଭଲ ପ୍ରଦର୍ଶନ କରିଛ। ପିଲେ ବିଷୟଟି ଭଲ କିନି ସରିଲା। ତାର ୱାର୍ଡ଼ ମିନିଂ ହେଉଛି ମୁଖ୍ୟ। ୱାର୍ଡ଼ ମିନିଂ ସ୍ପେଲିଂ ଯଦି ଘୋଷିବ ଭଲ ଭାବେ ତୁମ ଇଂଲିଶରେ ନଲେଜ ବଢ଼ିବ। ତାପରେ ଇଂଲିଶ ୱାର୍ଡ଼ ମିନିଂ ଲେଖା ହେବ, ତାର କି ପଏଣ୍ଟ ବି ଆଉ ଥରେ କୁହାଯିବ। ଓକେ, ଥ୍ୟାଙ୍କସ୍।